ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ସ୍ମାର୍ଟ ପିପୁଲ୍ ଶୋକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଯେଉଁ ଟପିକ୍ ରଖିଛି, ସେ ଟପିକ୍ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭର୍ସେସ୍ ଭାରତୀୟ ଜନତା ପାର୍ଟିର ଗେରୁଆ ଦର୍ଶନ। ଭାରତୀୟ ଜନତା ପାର୍ଟିର ଗେରୁଆ ଦର୍ଶନ ଆଜି ନୂଆ ନୁହେଁ। 1980 ମସିହାରୁ, ଯେତେବେଳେ ଭାରତୀୟ ଜନସଂଘରେ ଦୁଇ ଜଣ ମାତ୍ର ସାଂସଦ ଲାଲକୃଷ୍ଣ ଆଡଭାନୀ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜିତିଥିଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଗେରୁଆ ଦର୍ଶନ ଦିନକୁ ଦିନ ତାର ଶରୀର ବୃଦ୍ଧି କରି ଚାଲିଛି। ଏକଥା କାହାକୁ ଅଛପା ନାହିଁ। ବର୍ତ୍ତମାନ କଥା ଆସୁଛି, ଭାରତୀୟ ଜନତା ପାର୍ଟିର ଏ ଗେରୁଆ ଦର୍ଶନକୁ ମୁକାବିଲା କରିବା ପାଇଁ ବିଜୁ ଜନତା ଦଳ, ଆଜି ଯିଏ ଓଡ଼ିଶାର ଶାସନକୁ ପ୍ରାୟ 25 ବର୍ଷ ପୁରା କରିଛି, ସେ ମୁକାବିଲା କରିବାକୁ ବାହାରିଛି କେମିତି? ମୁଁ ଆପଣଙ୍କୁ ଅନେକ ଉଦାହରଣ ଦେଇପାରିବି। ବିରଜା ମନ୍ଦିରର ପ୍ରକଳ୍ପ, ତାର ସୌନ୍ଦର୍ଯ୍ୟକରଣ, ସେଥିପାଇଁ କୋଟି କୋଟି ଟଙ୍କା। ଆଖଣ୍ଡଳ ମନ୍ଦିର ଆରଡ଼ି, ତା ପାଇଁ କୋଟି କୋଟି ଟଙ୍କା। ତାରା ତାରିଣୀ ମନ୍ଦିର, ତା ପାଇଁ କୋଟି କୋଟି ଟଙ୍କା। ଘଟଗାଁର ମା ତାରିଣୀଙ୍କ ମନ୍ଦିର, ତା ପାଇଁ କୋଟି କୋଟି ଟଙ୍କା। ଲିଙ୍ଗରାଜ ମନ୍ଦିର, ଶ୍ରୀମନ୍ଦିର, କଟକ ମା ଚଣ୍ଡୀଙ୍କର ପୀଠ, ପ୍ରତ୍ୟେକ ଧାର୍ମିକ ପୀଠସ୍ଥଳୀକୁ ନବୀନ ପଟ୍ଟନାୟକ ଟାର୍ଗେଟ୍ କଲେ କେବଳ ଭାରତୀୟ ଜନତା ପାର୍ଟିର ଏଇ ଗେରୁଆ ଦର୍ଶନ ପାଇଁ। ଏବେ ପ୍ରଶ୍ନ ଆସୁଛି, ଆପଣ ଅନୁଭବ କରୁଛନ୍ତି କି ୟାର କେତେ ଆବଶ୍ୟକତା ଅଛି? ଯେଉଁ ଦେଶରେ ଗ୍ୟାସ୍ 1000 ଟଙ୍କାରେ, 1000 ଟଙ୍କା କ୍ରସ୍ କରିଯାଇଛି, ଯେଉଁ ଦେଶରେ ପେଟ୍ରୋଲ 100 ଟଙ୍କା କ୍ରସ୍ କରିଗଲାଣି, ଆଉ ଯେଉଁ ଦେଶରେ ଜିଡିପି ହାର ଆପଣମାନେ ଜାଣିଛନ୍ତି, ଅର୍ଥନୀତିଜ୍ଞମାନଙ୍କ ପାଇଁ ଆଉ ଏ ଦେଶର ନେତାମାନଙ୍କ ପାଇଁ ଯେଉଁଟା ମୁଣ୍ଡ ବ୍ୟଥାର କାରଣ ହେଇଛି, ଠିକ୍ ସେଇ ସମୟରେ ଏଇ ଧାର୍ମିକ ପୀଠସ୍ଥଳୀର ଇସ୍ୟୁ ଆସିବା କେତେ ଦୂର ଯଥାର୍ଥ? ମୁଁ ଏଠି ବିଜୁ ଜନତା ଦଳର କଥା କହୁନି କି ଭାରତୀୟ ଜନତା ପାର୍ଟିର କଥା କହୁନି। ମୁଁ ଏଠି କହୁଛି ଜଣେ ସାଧାରଣ ଲୋକର କଥା। ସାଧାରଣ ଲୋକଟି ଆଜି କେଉଁ ପରିସ୍ଥିତିରେ ଅଛି? ଯେଉଁ ସରକାର ପ୍ରଜାମାନଙ୍କର ମଙ୍ଗଳ ପାଇଁ ଗଣତାନ୍ତ୍ରିକ ଉପାୟରେ ଆଜି ଶାସନ ଅଧିକାର କରିଛି, ସେଇ ସରକାରର ପ୍ରାକ୍ଟିକାଲ ରୋଲ୍ କ'ଣ? ଆମର ଜୀବନ ଧାରଣର ମାନ ଅଭିବୃଦ୍ଧି କରିବା। ଆମେ କେମିତି ଏଇ ଦେଶର ବିକାଶକୁ ଆଗେଇ ନେବା? ଶିକ୍ଷା ଆଗେଇବ, କୃଷି କ୍ଷେତ୍ରରେ ଭାରତ ଆଗେଇବ, ଜଳସେଚନରେ ଆଗେଇବ, ସାମୁଦ୍ରିକ ସମ୍ପଦରେ ଆମେ ଅଧିକରୁ ଅଧିକ ବିକାଶ କରିବା, ଇଏ ହେବା ଦରକାର ଆମର ଲକ୍ଷ୍ୟ। କିନ୍ତୁ ଆଜି ଆମର ଚାଲିଛି କୁକୁର ମାଙ୍କଡ଼ର କଜିଆ। ଯେମିତି ଇଏ ଯଦି ରାମ ମନ୍ଦିରର କଥା କହୁଛି, ସେ ଶ୍ରୀମନ୍ଦିରର କଥା କହୁଛି। ସେ ଯଦି ତାରାତାରିଣୀର କଥା କହୁଛି, ସେ କଟକ ଚଣ୍ଡୀଙ୍କର କଥା କହୁଛି। ମୁଁ ମନା କରୁନି, କାହାର ଧାର୍ମିକ ଭାବପ୍ରବଣତାକୁ ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଯେତେବେଳେ ପେଟ ପଡ଼ିଯାଉଥିବ, ସେତେବେଳେ ଆପଣ ଯଦି ଭଗବାନଙ୍କୁ ପୂଜା କଲେ ଆପଣଙ୍କ ପେଟ ପୁରା ହେଇଯିବ ବା ଆପଣଙ୍କର ରାଜ୍ୟ ହଉ ବା ଦେଶ ହଉ ବିକାଶ ପଥରେ ଆଗେଇ ଯିବ, ତାହେଲେ ମୁଁ ଚୁପ୍, ମୁଁ ଆଉ କିଛି କହିପାରିବିନି। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁମାନେ ସେଇ ଧାର୍ମିକ ଇସ୍ୟୁକୁ ନେଇକି ଆଜି ପ୍ରୋପାଗଣ୍ଡା କରୁଛନ୍ତି, ଥରେ ଆସନ୍ତୁ। ଜମିରେ ପାଣି ନାହିଁ, ଜଳସେଚନର ସୁବିଧା ନାହିଁ, ଚାଷୀଟିଏ ମୁଣ୍ଡରେ ହାତ ଦେଇ ବସିଛି। ଆଉ ସେ ଯେଉଁ କୃଷିର ଯେଉଁ ଆଜି ଶସ୍ୟ ଉତ୍ପାଦନ କରୁଛି, ତାର ସେ ସଠିକ୍ ମୂଲ୍ୟ ପାଉନାହିଁ। ଇଏ କ'ଣ ଇସ୍ୟୁ ନୁହେଁ? ଇଏ କ'ଣ ରାଜନୈତିକ ଦଳମାନଙ୍କୁ ଦେଖାଯାଉନି? ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ କହୁଛି, ଭୁଲି ଯାଆନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଭୁଲି ଯାଆନ୍ତୁ ରାମ ମନ୍ଦିର। ଏବେ ଆମେ ଯେଉଁ ଜନସାଧାରଣ ଆଜି ଭାରତବର୍ଷରେ ବଞ୍ଚିଛନ୍ତି, ଗୋଟେ କୋଭିଡ଼ର ବିରାଟ ବଡ଼ ଦୁଃଖରୁ, ଅସୁବିଧାରୁ, ସମସ୍ୟାରୁ ଯେଉଁମାନେ ଉଦ୍ଧାର ପାଇଛନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ସରକାର କ'ଣ ଚିନ୍ତା କରିବା ଉଚିତ ନୁହେଁ? ଆଜିର ଆଲେଖ୍ୟ, ଆଜିର ଉଦ୍ଦେଶ୍ୟ, ମୁଁ ଏଇ ପ୍ରଶ୍ନ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। ମୁଁ ଆଶା କରୁଛି ମୁଁ କିଛି ଭୁଲ କହିନି ତ। ନମସ୍କାର।